ମନ୍ତ୍ରୀଙ୍କ ପଞ୍ଚାୟତରେ ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପହଞ୍ଚିପାରୁନି ରାସ୍ତା। ସମସ୍ୟା ଭୋଗୁଛନ୍ତି ମନ୍ତ୍ରୀଙ୍କ ପଞ୍ଚାୟତ ଅଞ୍ଚଳବାସୀ। ଥରେ ବିଧାୟକ ଆଉ ଥରେ ମନ୍ତ୍ରୀ ହେଲେ ହେଲେ ଗାଁକୁ ନାହିଁ ପକ୍କା ରାସ୍ତା। ଏ ଦୃଶ୍ୟ ହେଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡ଼ି ପଞ୍ଚାୟତର ଜାତୀୟ ଜନଜାତି ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳର ଦୃଶ୍ୟ। ବିଷମକଟକ ବ୍ଲକ ଠାରୁ ଏହି ଗାଁର ଦୂରତା ମାତ୍ର 3 କିଲୋମିଟର ଆଉ ଗାଁରେ ବସବାସ କରନ୍ତି 100 ପରିବାର ଓ ଏଠାକାର ଜନସଂଖ୍ୟା 400ରୁ ଉର୍ଦ୍ଧ। ହେଲେ ଗାଁକୁ ଯିବାକୁ ନାହିଁ ପକ୍କା ରାସ୍ତା। ବର୍ଷା ଦିନ ଆସିଲେ ଗାଁକୁ ଯିବାକୁ ହେଲେ ଲୋକଙ୍କୁ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି। ଏବେ ତ ବର୍ଷା 2-3 ଦିନ ହେଲା ଛାଡ଼ିଛି। ବର୍ଷା ଯଦି ବହୁତ ହେବ ଆମ୍ବୁଲାନ୍ସ ଆସିବାର ତ ବଡ଼ କଷ୍ଟ କଥା। ଏବେ ଆପଣ ଯେମିତି ଆସିଲେ ବାଇକ୍ରେ, ଯଦି ବାଇକ୍ ତ ଏବେ ବିଟ୍ ନାହିଁ, ବାଇକ୍ ଅଧ ବାଟରେ ରଖିକି ବି ଆପଣ ଚାଲି ଚାଲି ଆସିଥାନ୍ତେ, ସେମିତି ଅବସ୍ଥା ଅଛି। ଏବେକୁ ଆମେ ଆପ୍ଲାଏ କରିକି 10-15 ବର୍ଷ ହେବ, ରାସ୍ତାଘାଟ ଯେଉଁ ପ୍ରକାର ପଡ଼ିଛି ସେମିତି ପଡ଼ିଛି, କିନ୍ତୁ ଆମେ ଏ ଗ୍ରାମବାସୀମାନେ କେମିତି ରାସ୍ତାରେ ଯାତାୟାତ କରିବୁ? ସେଇଟା ଆପଣ ନିଜେ ରାସ୍ତା ଟିକେ ଭଲ କରିଦେଇଥିଲେ ଆଉ ଭଲ ହେଇଥାନ୍ତା। ପ୍ରଶାସନକୁ ମଧ୍ୟ ବହୁତ ଜଣେଇଛୁ, ଆମର କଥା କେହି ଶୁଣୁନାହାନ୍ତି। ଗ୍ରାମରେ ପୋଲିସ ସଭା ହେଉ ବା ଯେକୌଣସି ପଞ୍ଚାୟତ ମିଟିଂ ହେଲେ ମଧ୍ୟ ପ୍ରଥମେ ଆମ ପଣସପତ୍ର ଗ୍ରାମର ରାସ୍ତାଘାଟ ହିଁ ପ୍ରଥମେ ଜଣାଉଛୁ। 2017 ମସିହାରେ 5 ଲକ୍ଷ ଟଙ୍କା ବ୍ୟୟରେ ମନରେଖା ଯୋଜନାରେ ମାଟି ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଠିକାଦାର ନିମ୍ନମାନର କାମ କରିଥିବା ହେତୁ ବର୍ଷା ଦିନ ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ବର୍ଷା ଦିନ ଆସିଲେ ରାସ୍ତାରେ ପାଣି ରହିଯିବା ସହ କାଦୁଅ ହୋଇଯିବା ଯୋଗୁଁ ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ୁଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ଆମ୍ବୁଲାନ୍ସ ସେବା ମଧ୍ୟ ପହଞ୍ଚୁନାହିଁ, ଫଳରେ ଗର୍ଭବତୀ ମହିଳା ଏବଂ ରୋଗୀ ଗାଁରୁ ଚାଲି ଚାଲି କିମ୍ବା ଖଟିଆରେ ଯିବା ଆସିବା କରିବାକୁ ପଡ଼ୁଛି। 4-5 ବର୍ଷ ହେଲା ଆମେ ଜଣାଉଛୁ, ମନ୍ତ୍ରୀ ମହାଶୟ ଗାଁକୁ ବି ଆସିଥିଲେ, ମନ୍ତ୍ରୀ ମହାଶୟକୁ ଜଣାଇଥିଲୁ, ଏ ବିଷୟରେ କହିଥିଲୁ, ଆଉ କଲେକ୍ଟରକୁ ବି ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। ଏବେ 2 ମାସ ତଳେ ବି ଆଉ ଥରେ ଯାଇଥିଲୁ କଲେକ୍ଟର ପାଖକୁ, କଲେକ୍ଟରକୁ ଜଣାଇଥିଲୁ, କିନ୍ତୁ ତା'ର କିଛି ଇଏ ହୋଇପାରୁନାହିଁ ରାସ୍ତା କାମ ପାଇଁ। ବର୍ଷା ଦିନେ ଗାଡ଼ି ଗୁଡ଼ା ଯିବା ଆସିବା ହୋଇପାରୁନାହିଁ, ଲୋକ ଚାଲିକି ଯିବା ବି ଅସୁବିଧା, ରାସ୍ତା ପୁରା କାଦୁଅ ହୋଇଯାଉଛି, ସ୍କୁଲ ପିଲାମାନେ ବି ଅସୁବିଧା, ସ୍କୁଲ ପିଲା ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସିପାରୁନାହିଁ, ପେସେଣ୍ଟ ଯାଇପାରୁନାହିଁ, ଜ୍ୱର କିମ୍ବା ଡେଲିଭରି ପେସେଣ୍ଟ ଯେକୌଣସି ଆମ୍ବୁଲାନ୍ସ 108 ଆସିପାରୁନାହିଁ, ବାଟେ ରହିଗଲେ ଭୂଇଁ ଭୂଇଁ ନେବାକୁ ପଡ଼ୁଛି ଆମ୍ବୁଲାନ୍ସ ପାଖକୁ। ମରାମତି ହେବ କହୁଛନ୍ତି, ବର୍ଷ ବର୍ଷକୁ କେବେ ମରାମତି ହୋଇପାରୁନାହିଁ, ଖାଲି NRGS କରିକି ମାଟି ପକାଇଦେଲେ ରାସ୍ତା ଫେର କାଦୁଅ ହୋଇଯାଉଛି, ଖାଲି ମାଟି କାମ କା ହେଉଛି ସିନା, ଆଉ ରାସ୍ତା ଅନ୍ୟ କିଛି କାମ ହୋଇପାରୁନାହିଁ, ତେଣୁ ରାସ୍ତା ଆମର ପିଚୁ କାମ ହେଲେ ଭଲ ହୋଇଥାନ୍ତା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ମନ୍ତ୍ରୀଙ୍କ ଅଞ୍ଚଳରେ ସମସ୍ୟାର ସୁଧାର ନାହିଁ, ତାହେଲେ ବାକି ଅଞ୍ଚଳଗୁଡ଼ିକର ସମସ୍ୟା ପ୍ରତି କେତେ ଦପ୍ତର ବ୍ଲକ ଓ ଜିଲ୍ଲା ପ୍ରଶାସନ? ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।